କେନ୍ଦ୍ରାପଡ଼ା ବା ଡେରାବିଶର ଫେମସ୍ ଚକନ ପାରି ପାଣିପୁରୀ ଯେ କରନ୍ତି, ଆମେ ଆଜି ଅଛୁ ଚକନ ଭାଇଙ୍କ ପାଖରେ। ଚକନ ଭାଇଙ୍କୁ ପଚାରିବା। ଆଚ୍ଛା ଚକନ ଭାଇ, ସବୁ ଜାଗାରେ ଯେଉଁମାନେ ଲୋକମାନେ ଖାଆନ୍ତି ପାଣିପୁରୀ, ସେମାନେ ଗଣିକି ଖାଉଛନ୍ତି। କିନ୍ତୁ ଆପଣଙ୍କ ଏଠି ମୁଁ ଦେଖୁଛି ଲୋକମାନେ ପଚାରୁଛନ୍ତି, ଭାଇ ସରିଗଲା କି ନା ଆହୁରି ଅଛି, ଆହୁରି ଅଛି? ଏମିତି ପଚାରିବାର କାରଣ କ'ଣ? କାରଣ କ'ଣ କି ପ୍ରାୟ ଗୁପଚୁପ ବାଲା ଠକି ଦିଅନ୍ତି। ମାନେ ଚାରିଟା ଦେଇଥିବେ, ଛଅଟା ଦେଇଥିବେ, କହିବେ ହେଇଗଲା 10 ଟଙ୍କା। ଆମେ ଏଠି ମିଛ ନାହିଁ ଆମ ଜୀବନରେ। ମିଛ କହି କ'ଣ ଗୋଟେ ଗୋଳେଇ ଦେଇକି ଗୁପଚୁପ ବାଲା ବଡ଼ ଲୋକ ହେଇଯିବେ କି? ସେ ମିଛ ନ କହିବାରୁ ଲୋକ ମାନେ ଭାବନ୍ତି, ଅଲଗା ଜାଗାରେ ଚାରିଟା ପାଞ୍ଚଟା ଦିନ, ଆମେ ଛଅଟା ନାଖା ଯେଉଁ ଦେଉଛୁ, ଲୋକ ଭାବୁଛନ୍ତି କ'ଣ ଏତେ ଗୁଡ଼ା ଦେଉଛନ୍ତି, ଆମକୁ ସରୁନି ଆମେ। ତାହେଲେ ଆପଣ 10 ଟଙ୍କାରେ କେତେଟା ଲେଖା ଦେଉଛନ୍ତି? 10 ଟଙ୍କାରେ ଛଅଟା ଦିଆହେଉଛି। ସ୍ପେଶାଲ ଆକାରରେ? ଯେତେ 10 ଟଙ୍କା ଖାଇବେ, ସେଥିରେ ସ୍ପେଶାଲ କମ୍ପଲସରି। ଯେତେବେଳେ ଆପଣ 50 ଟଙ୍କା ଖାଇବେ, ପାଞ୍ଚଟା ସ୍ପେଶାଲ ମାଗିବାକୁ ପଡ଼ିବନି, ଦିଆହେବ। ଆଉ ଅଲଗା ଜାଗାରେ ଗୋଟାଏ ଦେବେ। ଯେଉଁମାନେ ସବୁ ସ୍ପେଶାଲ ଖାଇବା ପାଇଁ ଚାହିଁବେ? ସ୍ପେଶାଲ ବି ଦିଆହେଉଛି। କେତେଟା ଲେଖା ଦେଉଛନ୍ତି? ପାଞ୍ଚଟା। କିନ୍ତୁ ଏତିକି ଯେ କି ଆପଣମାନେ ଯେତେବେଳେ ବି ଆସନ୍ତୁ, ଚକନା ପାଣିପୁରୀ ଦୋକାନ ସବୁବେଳେ ଫିଲ୍ଅପ୍ ଥାଏ। ଆଉ ଖଟା ପାଣି ପାଞ୍ଚ ପ୍ରକାର ଖାଇବେ। ଆଉ ଖଟା ପାଣି ଏଠି ପାଞ୍ଚ ପ୍ରକାର ମିଳୁଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁଟାକି ଗୁପଚୁପକୁ ଟେଷ୍ଟ କରିବ, ସେଇଭଳି ଭାବରେ ଇଏ ସବୁ ଜିନିଷ ସଜ କରି ରଖିଛନ୍ତି ଆଉ ଯୋଗେଇ ମଧ୍ୟ ଦିଅନ୍ତି।